ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ନୂତନ ମନ୍ଦିରର ରତ୍ନମୁଦ ଓ ନୀଳଚକ୍ର ସ୍ଥାପନ ଏବଂ ବିଗ୍ରହ ପ୍ରବେଶ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କେନ୍ଦୁଝର ରାଜତନ୍ତ୍ରରେ ଦଧିବାମନ ପୂଜନର ପରମ୍ପରା ଘସିପୁରା ବ୍ଲକ ପଣ୍ଡୁଆ ଗ୍ରାମର ଶ୍ରୀ ଶ୍ରୀ ଦଧିବାମନ ଜୀଉ ଏହାର ନିଛକ ନିଦର୍ଶନ। ଦୀର୍ଘ 230 ବର୍ଷ ଧରି ଏକାନ୍ତ ଭାବେ ପୂଜା ପାଇ ଆସୁଥିବା ଜଗନ୍ନାଥଙ୍କ ଏକକ ପ୍ରତିମା ଦଧିବାମନ ଜୀଉ ଏଠାରେ ଏକ ପ୍ରସ୍ତର ମଣ୍ଡପରେ ଅବସ୍ଥାପିତ ହୋଇ ଭକ୍ତଜନ ଓ ଶ୍ରଦ୍ଧାଳୁଙ୍କ ମନ ହରଣ କରନ୍ତି। ପଣ୍ଡୁଆ ଗ୍ରାମର ଅଧିବାସୀମାନଙ୍କର ସେ ଏକାଧାରାରେ ଇଷ୍ଟଦେବ, ରାଷ୍ଟ୍ରଦେବ ଓ ସର୍ବଦେବ ରୂପେ ଗୃହୀତ ଓ ମାନ୍ୟତା ପ୍ରାପ୍ତ। ଗ୍ରାମର ସବୁ ବର୍ଗର ଲୋକ ନିଜର ଶୁଭ କାର୍ଯ୍ୟ ଓ ବିପଦ ଆପଦ ବେଳେ ଦଧିବାମନ ଜୀଉଙ୍କୁ ନିଜର ନୈବେଦ୍ୟ ଅର୍ପଣ କରି ଦୁଃଖ ସୁଖ ଜଣାଇଥାନ୍ତି। ଦଧିବାମନ ଜୀଉ କେବଳ ପଣ୍ଡୁଆ ନୁହେଁ, ଆଖପାଖ ଗ୍ରାମବାସୀଙ୍କର ସୁଖ ଦୁଃଖର ସାଥୀ ଓ ସୋଦର ଅଟନ୍ତି। ସେଥିପାଇଁ ତାଙ୍କ ମନ୍ଦିରରେ ବର୍ଷ ସାରା ଭକ୍ତଙ୍କ ସମାଗମ ହୋଇଥାଏ। ପଣ୍ଡୁଆ ଗ୍ରାମର ଦଧିବାମନ ଜୀଉଙ୍କ ଦୀର୍ଘ ଦିନ ଧରି ପଡ଼ି ରହିଥିବା ପୁରୁଣା ମନ୍ଦିରର ଆଜି ନୂତନ ମନ୍ଦିର ନିର୍ମାଣ କରି ତାର ପ୍ରତିଷ୍ଠା ସ୍ଥାପନ, ବିଗ୍ରହ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳୁ କଳସ ବୁଡ଼ାଇ, ନାମ ସଂକୀର୍ତ୍ତନ କରି, ବାଜା ବାଣ ଫୁଟାଇ ଗ୍ରାମ ପରିକ୍ରମା କରି ମନ୍ଦିର ନିକଟରେ ସ୍ଥାପନ କରି ସୂଚ ପୂଜା, ଗୋ ପୂଜା ସହ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଛି। ଉକ୍ତ ଉତ୍ସବରେ ଅଞ୍ଚଳର ହଜାର ହଜାର ଭକ୍ତ ସମାଗମ ହୋଇଥିବା ବେଳେ ଗ୍ରାମର ବରିଷ୍ଠ ବ୍ୟକ୍ତି, ଯୁବଗୋଷ୍ଠୀ, ମହିଳା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ମୁଖ୍ୟ ସଂକଳ୍ପରେ ପ୍ରଦୀପ କୁମାର ଚକ୍ର ଏବଂ ତାଙ୍କ ଧର୍ମପତ୍ନୀ ପ୍ରଭାତୀ ଚକ୍ର ବସିଥିଲେ। ଶ୍ରୀଧର ପ୍ରସାଦ ଜେନା, ଗାଁ ପଣ୍ଡୁଆ। ଏ କାର୍ଯ୍ୟକ୍ରମ ଆମ ଗାଁର ଯେତିକି ଯୁବବନ୍ଧୁ ଆଉ ବୟସ୍କ ସମସ୍ତଙ୍କର ମିଳିମିଶି ଏ କାର୍ଯ୍ୟକୁ ସବୁ ସମ୍ପନ୍ନ କରୁ। ଏହା ଅତି ପୁରୁଣା ପ୍ରାଚୀନ ମନ୍ଦିର। ଏହା ଆଗରୁ କାଠ ଇଏରେ ନିର୍ମିତ ଥିଲା ମଣ୍ଡପ ଭଳି। ଏହାର ତାକୁ ଉନ୍ନତିକରଣ କରିବା ପାଇଁ, ମନ୍ଦିର ରୂପ ନେବା ପାଇଁ ଆମ ଗାଁର ପିଲାମାନେ ଆମେ ସବୁ ଲାଗି ପଡ଼ିଲେ। ତାଙ୍କର ଉଦ୍ୟମରେ ଆଜି ଏ ମନ୍ଦିର ଠିଆ ହେଇଛି ଆମ ସମ୍ମୁଖରେ। ଏବଂ ଏହା ଏକ ଐତିହାସିକ ସମ୍ପୂର୍ଣ୍ଣ ଗାଁ, କାହିଁକି ନା ଏଥିରେ ରାଜା ରାଜା ରାଜୁଡ଼ା ଅମଳରେ ପ୍ରାୟ 232 ବର୍ଷ, 232 ବର୍ଷର ତଳେ ରାଜା ରାଜାଙ୍କ ସମୟରେ ଏଠି ପଶ୍ଚିମକୋଟ, ପଶ୍ଚିମକୋଟ ଯୋଉଟା, ପଶ୍ଚିମକୋଟ ସହିତ ଯୁଦ୍ଧ ହେଇଥିଲା। ପଶ୍ଚିମକୋଟ ରାଜାଙ୍କୁ ପରାସ୍ତ କରି ଆମ ରାଜା ତିନି ମୂର୍ତ୍ତି ନେଇ ଆସିଥିଲେ। ତିନି ମୂର୍ତ୍ତିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଜଗନ୍ନାଥ ପଣ୍ଡୁଆକୁ ଦେଲେ, କାହିଁକିନା ଇଏ ଏମାନଙ୍କର ବୀରତ୍ୱରେ ମୁଗ୍ଧ ହୋଇ ରାଜା ପଣ୍ଡୁଆକୁ ଦେଲେ ଜଗନ୍ନାଥ, ନୟାଗଡ଼କୁ ଦେଇଥିଲେ ବଳଭଦ୍ର ଏବଂ ମଦନପୁରକୁ ଦେଇଥିଲେ ସୁଭଦ୍ରା। ଏବଂ ଏ ମନ୍ଦିର ପୂଜା ଚାଲିଛି। ତେଣୁ ଆମେ ଏ ବିରାଟ ମନ୍ଦିରର ଯୋଉ ଭିତ୍ତିପ୍ରସ୍ତର ଆଗରୁ ଥିଲା ଏବଂ ତାହା, ହଁ, ବିଧାୟକଙ୍କର ତାଙ୍କର ଯୋଉ ଏଥିରୁ 10 ଲକ୍ଷ ଟଙ୍କା ଆଗେ ପ୍ରଥମ ଦେବାରୁ ଆମ ଗୋଟେ ଉତ୍ସାହିତ ହେଲା। ତାପରେ ଆମ ଗାଁରୁ ସମସ୍ତେ ଆଦାୟ କରି ଆଉ ଏଠି ଆମର ବର୍ଷ ସାରା ପୂଜା ପର୍ବାଣୀ ହୁଏ। ବିଭିନ୍ନ ଠାକୁରଙ୍କର ଯାହା ନୀତି ନୀତି ଏଠି ପୁରା ଠିକ ଭାବରେ ଚାଲେ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।